ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ମୁଁ ଆଜି କଲେଜ ବାହାରି ସାରିଛି, କାହିଁକିନା ମୋର ଆଜି ପ୍ରାକ୍ଟିକାଲ ଥିଲା। ଆଉ ମୁଁ ମୋ ସାଙ୍ଗ ଦୁଇ ଜଣ ରେଡ଼ି ଏକ୍ଜାମ୍ ଦେବା ପାଇଁ ଆଜି। ତ ମୋ ସାଙ୍ଗମାନେ ସମସ୍ତେ ବି ଆସି ସାରିଲେଣି। ତ ଆମେ ସେଠି ଟିକେ ଠିଆ ହେଇକି ସମସ୍ତେ ମଜାମସ୍ତି କରିଥିଲୁ। ଏକ୍ଜାମ୍ ସାରିକି ତ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଟିକେ ଆମେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରୁଥିଲୁ। ତ ତାପରେ ମୋ ଭାଇ ଆଉ ମୋ ମାଉସୀ ଯେଉଁ ଦୁଇ ଜଣ ଆସିଥିଲେ ଆମ ଘରକୁ, ତ ସିଏ ଆଜି ପଳେଇବେ। କାହିଁକି କେଜାଣି ଘରକୁ ଯେଉଁମାନେ ଆସନ୍ତି, ଆସିଲା ବେଳେ ବହୁତ ଖୁସି ଲାଗେ, କିନ୍ତୁ ଗଲାବେଳେ ସମସ୍ତଙ୍କ ମନ ହିଁ ଦୁଃଖ। ତ ଆମ ପୁଅର ଟିକେ ଟ୍ୟୁସନ୍ ଥିଲା ବୋଲି ସେ ତାର ବେଣୁଷ ଟିକେ ବାହାରି ମୋ ମାଉସୀ ପଳେଇଲେ। ତାପରେ ଆମେମାନେ ସମସ୍ତେ ଯାଇଥିଲୁ ବି ତାଙ୍କୁ ବାଟେଇ ଦେବା ପାଇଁ। ତ ମାଉସୀ ବହୁତ ମନ ଦୁଃଖ କରିକି ସିଏ ବି ଗଲେ, କାହିଁକିନା ବାପ ଘରକୁ ଝିଅ ନା, ଯାହା अब ବି ହେଲେ ये ସେ ମନ कौन ଦୁଃଖ है କରିବେ। बे? ତ ଦେଖନ୍ତୁ, ଆମ କୁକୁର ବି ମୋ ମାଉସୀ ବାଟେଇ ଦେବାକୁ ଆସିଥିଲେ। ତାପରେ ସନ୍ଧ୍ୟାବେଳେ ମୋ ଅଜା ଆଉ ଆଈ, ମାଇଁ ତିନି ଜଣ ଆସିଥିଲେ। ମୋ ଆଈଙ୍କ ଦେହ ଟିକେ ଭଲ ନାହିଁ। ତ ମାମୁଁଙ୍କ ପୁଅ ଆସିଥିଲା, ମୁଁ ତାକୁ ଟିକେ ଗେଲ କରିଥିଲି ଏଠି। ସିଏ ବି ମୋ ପାଖରେ ଟିକେ ରହିଯାଉଥିଲା, କାହିଁକିନା ଛୋଟ ପିଲା କାହା ପାଖରେ ରୁହନ୍ତି ତ ରୁହନ୍ତିନି। ଦେଇ ବି ତାକୁ ବି ଟିକେ ଗେଲ କଲା। ବାବୁନ ତାର ସ୍କୁଲରେ ଟିକେ ଡ୍ୟାନ୍ସ ନେଇଛି ବୋଲି ତା ପାଇଁ ସବୁ ଏମିତି କଥାବାର୍ତ୍ତା ଚାଲିଥିଲା। ସାଙ୍ଗମାନେ ଟିକେ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଏମିତିକା ଗୋଟେ ପିଲା ଦେଖିଲି କି ଯିଏ ନିଜେ ନିଜେ ଗୀତ ଗାଇକି ଶୋଇପଡ଼ୁଛି। ଆପଣମାନେ ତ ଗୀତ ଟିକେ ଶୁଣଉଛି, ଟିକେ ଶୁଣନ୍ତୁ ଆପଣମାନେ। ଆପଣମାନେ ତ ଶୁଣିଲେ ସେ କେମିତି ନିଜେ ନିଜେ ଗୀତ ଗାଇକି ଶୋଇପଡ଼ୁଛି। ରହିଲି, ଲଭ୍ you all, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ।